ଏଇ ଯୋଉ କାରୁକାର୍ଯ୍ୟ ଅଛି ଆଜିକା ସମୟରେ ଏଇ କାରୁକାର୍ଯ୍ୟ ମଧ୍ୟ ଦେଖିବାକୁ ମିଳୁନାହିଁ। ଏଇ ଯୋଉ ସୁନ୍ଦର କାରୁକାର୍ଯ୍ୟ ଅଛି ତାକୁ ସମସ୍ତେ ଦେଖିବା ପାଇଁ ବାହାର ଦେଶରୁ ମଧ୍ୟ ଲୋକମାନେ ଆସିଥାନ୍ତି। ଆପଣ ଦେଖିପାରୁଥିବେ ହନୁମାନଜୀଙ୍କର ଏଇ ଭଙ୍ଗୀ, ତ ଏଠାରେ ଭକ୍ତମାନେ ମଧ୍ୟ ଅଛନ୍ତି। ତାଙ୍କ ସହ ମଧ୍ୟ ସିଧାସଳଖ ଆମେ ତାଙ୍କୁ ପଚାରିବା କେମିତି ରହିଛି ପ୍ରଭୁଙ୍କର ସକାଳେ ଯୋଉ ଆଳତୀ ହେଇଦଉଛି କେମିତି ରହିଛି, କ'ଣ କହିବି? ପ୍ରତିଦିନ ଯୋଉ ଆସୁଛନ୍ତି ଦେଖିବା ପାଇଁ ଆସୁଛନ୍ତି, ପ୍ରଭୁ ଦର୍ଶନ କରୁଛନ୍ତି, କେମିତି କ'ଣ ରହୁଛି? ଖୁସି ଲାଗୁଛି ଭଗବାନଙ୍କର ସେବା ଅର୍ଚ୍ଚନା ଦେଖି। କ'ଣ କହିବି, ସକାଳୁ କେମିତି କ'ଣ ମନ୍ଦିର ଫିଟା ହେଇଥାଉଛି, କେମିତି ଆପଣ ତ ସବୁଦିନ ଆସନ୍ତି ସକାଳକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ତ କେମିତି ଖୁସି, କେତେ ଖୁସି ରହୁଛି? ବହୁତ ଖୁସି ଲାଗୁଛି। ସକାଳ 4:50ରେ ଗେଟ୍ ଖୋଲା ହେଉଛି, 5:10ରେ ଆଳତୀ ହେଉଛି ପ୍ରଭୁଙ୍କର। ଆଉ ଜଣେ ଭକ୍ତ ଅଛନ୍ତି ତାକୁ ପଚାରିବା, ଆଜ୍ଞା ପ୍ରତିଦିନ ଆପଣ ସକାଳକୁ ଆସୁଛନ୍ତି ଏଠୁ, ଠିକ ଅଛି ଭଲ ଭାବେ ଆଳତି ହଉଛି, ଘଣ୍ଟ ବଜା ହେଇକି ଆଳତି କରାହଉଛି। ଆଉ ପ୍ରଭୁଙ୍କର ସେବକ ଯିଏ ଅଛନ୍ତି, ମୁଖ୍ୟ ପୂଜାରୀ ଯିଏ ଅଛନ୍ତି ମନ୍ଦିର, ସିଏ ବି ଅଛନ୍ତି ପାଖରେ, ତାଙ୍କୁ ବି ପଚାରି ନେବା କେ ଯେ କେମିତି ରହିଛି ପ୍ରଭୁଙ୍କର ମାନେ ପ୍ରତିଦିନର ଯୋଉ ସେବା ଅର୍ଚ୍ଚନା କରାଯାଉଛି କେମିତି ରହିଛି, ଆଜ୍ଞା କ'ଣ କହିବି? ଆମର ଦୀର୍ଘ ଯୋଉ 150 ବର୍ଷର ଏଇ ଯୋଉ କୀର୍ତ୍ତିରାଜ ଅଛି ବିରାଜମାନ ଆମ ଅଞ୍ଚଳର, ବିଶେଷ କରି ଗଞ୍ଜାମ ଜିଲ୍ଲାର ଯୋଉ ପ୍ରସିଦ୍ଧ ମନ୍ଦିର ମାନଙ୍କ ଭିତରେ ସୋରଡ଼ାର ରଘୁନାଥ ମନ୍ଦିର ଅନ୍ୟତମ। ସେଇ ଯୋଉ ପରମ୍ପରା ନୀତି ବହୁତ ପ୍ରାଚୀନ, ଆ ସହିତ ଏ ଯୋଉ ସେବା ନୀତି ମଧ୍ୟ ବହୁତ ପ୍ରାଚୀନ ଅଛି। ଆମେ ମଧ୍ୟ ସେଇ ଧାରାକୁ ଅବ୍ୟବହିତ କରି ଆମେ ଆଜି ସେଇ ଧାରାରେ ଆମେ ଚାଲିଛୁ। ନୀତି ଆମର ଯୋଉ ନୈମିତିକ କାର୍ଯ୍ୟ ଆମର 5:00ରୁ ଆରମ୍ଭ ହୁଏ, ଦ୍ୱାର ପିଟାଠୁ ଆରମ୍ଭ କରି ବର୍ତ୍ତମାନ ଆମେ ଆଳତୀ ହେବ ସରିଲା, ତାପରେ ଆମର ଦେବନୀତି ଆରମ୍ଭ ହେବ, ଅଭିଷେକ ଆରମ୍ଭ ହେବ, ତାଙ୍କର ସ୍ନାନ ପରେ ପୁଣି ବେଶ ପରିପାଟି ହୋଇ ତାଙ୍କର ପ୍ରଥମ ବାଳଭୋଗ ହେବ, ତାପରେ ଆମର ଯୋଉ ପହିଲି ଭୋଗର ଯୋଉ ପରିକ୍ରମା ଚାଲିଛି ବର୍ତ୍ତମାନ ମାସୁଡ଼େ ଆମର ପହିଲି ଭୋଗ, ତାପରେ ହେଲା ପରେ ପୁଣି ଆମର ମଧ୍ୟାହ୍ନ ପାଇଁ ପ୍ରସ୍ତୁତି ହେବ। ଆମର ଏ ପ୍ରକାର ନୀତି ଆଜିକୁ 150 ବର୍ଷ ଧରି ଅକୁଣ୍ଠିତ ଭାବରେ ଚାଲିଛି। ଯାହା ପ୍ରତିଦିନ ପ୍ରଭୁଙ୍କ ପାଖରେ ଯୋଉ ଭୋଗ ଲାଗୁଛି, ଯାହା ଆମେ ଦେଖିବାକୁ ପାଉଛୁ ଯେ ରାଜା ମାନେ ଭେଷ ଅଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ତ ପ୍ରତିଦିନ କ'ଣ କ'ଣ ଭୋଗ ଉଠେଇଥାଏ? ଆମର ଦେଖନ୍ତୁ ପ୍ରତି ପ୍ରଭାତରୁ ଯୋଉ ଆମର ଆରମ୍ଭ ହେବ, ଏବେ ଆମର ବାଳ ଭୋଗ ଏବେ ହେବ। ଯେତେବେଳେ ଆମର ବେଶ ଏବେ ବଦଳିବ, ତାଙ୍କର ସ୍ନାନ ହେଲା ପରେ ବାଳ ଭୋଗ ହେବ, ବାଳ ଭୋଗ ହେଲା ପରେ ତାପରେ ଆମର ଯେଉଁ ଅଛି 10:00 ତାଙ୍କର ବଡ଼ଥାଳି ଗୋଟେ ଅନ୍ନ, ଆମର ଯେଉଁଟାକି ଗୋଟେ ପ୍ରସିଦ୍ଧ ଅନ୍ନ, ବିଭିନ୍ନ ବ୍ୟଞ୍ଜନ ସହିତ ବଡ଼ଥାଳି ଅନ୍ନ ଭୋଗ ହେବ। ତାପରେ ଆମର 11:30ରେ ଆମର ଯେଉଁ ଭୋଗ ଅଛି, ଯେଉଁଟାକି ଆମ ଦିନ ନୈନ ଭୋଗ, ଆମର ଯେଉଁଟା ଏଇ ଅନ୍ନ ଭୋଗ ସହିତ 3 ପ୍ରକାର ବ୍ୟଞ୍ଜନ ସହିତ ସେ ମଧ୍ୟାହ୍ନରେ ଭୋଗ ହେଇ ପ୍ରଭୁ ପହଡ଼ ଯିବେ। ପୁଣି ଆମର ଯେଉଁ 4:30ରେ ଆମର ଦ୍ୱାର ପୁଣି ଖୋଲିବ, ସେତେବେଳେ ପଣା ଭୋଗ ହେବ, ଆମର ଛେନାପଣା ବ୍ୟବସ୍ଥା ହେଇଛି, ଛେନାପଣା ଭୋଗ ହେବ। ଆଳତୀ ସମୟରେ ଜାନକୀ ବଲ୍ଲଭ ଭୋଗ ଆଉ ରଘୁନାଥ ବଲ୍ଲଭ, ଜାନକୀ ବିଳାସ ରଘୁନାଥ ବଲ୍ଲଭ ଭୋଗ ଯେଉଁଟାକି ଆମର ଆଳତୀ ସମୟରେ ହେବ। ଏବେ ଧନୁ ମାସର କାର୍ଯ୍ୟବିଧାନରେ ମୁଆଁ ମଧ୍ୟ ଆମର ନିତ୍ୟ ସନ୍ଧ୍ୟା ସମୟରେ ମୁଆଁ ଭୋଗ ହେବ। ତାପରେ ପୁଣି ଯେତେବେଳେ ଭେଷ ପରିବର୍ତ୍ତନ ହେବେ, ବଡ଼ିସିଙ୍ଗାର ଭେଷ ହେଲାବେଳେ ପୁଣି ଆମର ଯେଉଁ କାକେରା ନାନା ପ୍ରକାର ଯେଉଁ ବଡ଼ ପ୍ରାଚୀନ କାଳରୁ ଅଛି କାକେରା ପୁଳି, ଆଉ ଏ ପ୍ରକାର ଭୋଗ ହେବ। ଅର୍ଣ୍ଣ ମଧ୍ୟ ରାତିକି ଭୋଗ ହେବ। ଅର୍ଣ୍ଣ ଭୋଗ ସରିଲା ପରେ ଯେତେବେଳେ ବଡ଼ସିଂହାର ଭୋଗ ହେବ, ସେତେବେଳେ ଆମର ମେଦାବଢ଼ା ଛେନାରେ ନିର୍ମିତ ଗୋଟେ ମାଟି କୁଡ଼ୁଆରେ 3 ଗୋଟି ଆମର ଯେଉଁ ପ୍ରସାଦ ଅଛି ବହୁତ ପ୍ରାଚୀନ କାଳରୁ, ମେଦାବଢ଼ା ଭୋଗରେ ପ୍ରଭୁ ପୁଣି ଶୟନ ଯିବେ। ଏ ପ୍ରକାର ଆମର ଭୋଗର ନୀତି ଆମର ପ୍ରାୟ ଚାଲିଛି ଆଜି 150 ବର୍ଷ ଧରି। କହିବାକୁ ଗଲେ ଦୀର୍ଘ 200 ବର୍ଷର କିମ୍ବଦନ୍ତୀ ଅଛି, ପ୍ରାୟ 50 ବର୍ଷ ଧରି ପ୍ରଭୁ ଛୋଟ ମନ୍ଦିରରେ ରହିଲେ। ବିଭିନ୍ନ ଜାଗାରେ ସିଏ ଥିଲେ, ଆମେ ଯାହା କହୁଛୁ ସିଏ ଗୋଟେ ଜାଗାରୁ ପ୍ରକଟ ହେଲେ, ଆଉ ସିଏ ପ୍ରାୟ 200 ବର୍ଷ ତଳର କଥା। ପ୍ରକଟ ହେଲା ପରେ ପୁଣି ସ୍ଥାପିତ ହେଲେ। ଆମର ଏଇ ଯେଉଁ ଜାଗାରେ ଗୋଟେ ଛୋଟ ମନ୍ଦିର ହେଇଥିଲା, ସେ 1800 ଯେଉଁଟାକି କହିବା ଆମେ ପ୍ରାୟ 1800
80-85 ଭିତରେ ସେ ମନ୍ଦିର ଥିଲା, ତାକୁ ପୁଣି ବଡ଼ ମନ୍ଦିର କରିବା ପାଇଁ ସମସ୍ତ ଉଦ୍ୟମରେ 1908 ଇଏ ଯେଉଁ ମନ୍ଦିର ବର୍ତ୍ତମାନ ଦେଖୁଛେ, ଏ ମନ୍ଦିର 1908 ପ୍ରତିଷ୍ଠା ହେଲା। 8 ଆମର ଏଇ ଯେଉଁ ନୀତିକାନ୍ତି ଧରି ଆଜି ପର୍ଯ୍ୟନ୍ତ ଚାଲିଛି। ଏଇ ଯେଉଁ ବିରାଜମାନ ମୂର୍ତ୍ତି ଅନେକ ବହୁତ ପ୍ରାଚୀନତାକୁ ବହନ କରିଛି, ଯାହା ଆପଣ ଦେଖିବେ ଯେଉଁ ରାଜକୀୟ ମୂର୍ତ୍ତି ବହୁତ ବିରଳ। ଆମର ଏଇଠି ଦେଖନ୍ତୁ ଏଇ ରଘୁନାଥଙ୍କର ବିରଳ ଗୋଟେ ଦୃଶ୍ୟ ଅଛି, ତାଙ୍କର ନିଶ ଅଛି, ଅନ୍ୟ କୌଣସି ମନ୍ଦିରରେ ଆପଣ ଦେଖିବେନି ରାଜକୀୟ ବେଶ। ତେଣୁକରି ଏ ଯେଉଁ ବେଶ ପରିପାଟିକି ନେଇ ଆମର ଏଠି ପ୍ରାଚୀନ କାଳରୁ ହିଁ ଏ ଭିତରେ ବହୁତ ପ୍ରକାର ରାଜକୀୟ ଢାଞ୍ଚାରେ ସବୁ କାର୍ଯ୍ୟକ୍ରମ ଆମର ହେଉଛି, ପୂଜା ବିଧି ବିଧାନ ହେଉଛି ସବୁ।